ଗଣେଶ ଚତୁର୍ଥୀର ଥାର୍ଡ ଦିନର ଭିଡିଓ ଥିଲା ଇଏ। ଆଜି ସକାଳୁ ଗାଧେଇ ଗୁରୁଙ୍କୁ ଭଲ କି ପୂଜା ଅର୍ଚ୍ଚନା କରି ଝୁଣା ଧୂପ ଦେଇ ଦେଇଥିଲି। ତାପରେ ପୁଚୁଲକୁ ଉଠେଇ ଠାକୁର ପାଖରେ ଟିକେ ପ୍ରଣାମ କରେଇଲି। ଏଇ ଡ୍ରେସ ଟା କାଲି ଫ୍ଲିପକାର୍ଟ ରୁ ଆସିଥିଲା, ବାସ୍ ଟିକେ ଦେଖୁଥିଲି। ତାପରେ ସ୍ୱାମୀଙ୍କ ପାଇଁ ଫଳ କାଟିକି ଦେଲି ଆଉ ଆମ ପାଇଁ ବାହାରୁ ଆସିଥିବା ଟିଫିନ ଖାଇଦେଲି। ପୁଚୁର ପାପା କହିଲେ ବ୍ରେଡ ଭଜା ଖାଇବି। ବ୍ରେଡ ଭେଣ୍ଡି ଭଜା କଲା ପରେ ଲଞ୍ଚ ପାଇଁ ସୋୟାବିନ ର ପୋଲ କରିବାକୁ ଇଚ୍ଛା ହେଇଥିଲା। ବିନ୍ସ, ଗାଜର, ଆଳୁ, ଫୁଲକୋବି ସବୁ ଗୁଡିକୁ କାଟିଦେଲି। ଲାଷ୍ଟରେ ଟମାଟୋକୁ ଖେଳେଇ ଖେଳି ସୋୟାବିନ ମେଞ୍ଚେ ଭାଜିଦେଲି। 80% କୁକ୍ ହେଲା ପରେ ସେଥିରେ ଦେଇଦେଲି। ଏବେ ବାକି ଥିଲା ରାଇତା କରିବାକୁ। ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ଚୁନ ଚୁନ କରି କାଟିଦେଲି। ଲାଷ୍ଟରେ ଗୁଆ ଘିଅକୁ ପକେଇ ଦେଇ ସୋୟାବିନ ପୋଲକୁ ଗାର୍ନିସିଂ କରିଦେଲି। ମୁଣ୍ଡ ବୁଲଉଥିଲା ତ ଲଞ୍ଚ ପରେ ଡକ୍ଟରଙ୍କ ପ୍ରେସକ୍ରାଇବ ରେ ମେଡିସିନ ଖାଇଲି। ପୁଚୁକୁ କଳା ଟିକା ଲଗେଇ ଗୋଟେ ଜଟ ବନେଇଦେଲି। ବଡ ଛୁଆ ପରି ମିରର ଧରି ବସିଗଲା। ପାଉଡ କେମିତି କରନ୍ତି ସେ ଶିଖଉଥିଲା। ବାଲକୋନି ଯାଇକି ଟିକେ ଭାବିଲି, ଏବେ ଯିବି ତ ଆଉ କୁଆଡେ, ଟିକେ ଯାଇ ବୁଲି ଆସିବି। ହବି ତ ଭୁବନେଶ୍ୱର ଯାଇଛନ୍ତି। ଆମ ପଡୋଶୀ ତାଙ୍କ ଛୁଆ ମୋ ପୁଚୁକୁ ନେଇ ଘରେ ତାଲା ପକେଇକି ବୁଲିବାକୁ ଗଲେ। ଗଣେଶ ପୂଜାର 7 ଦିନ ଯାଏ କଲୋନୀ ଛୁଆ ମାନଙ୍କର ନାଚ ଗୀତ ଚାଲିଥାଉଛି। ଚୁପଟା ଖାଇଲୁ, ଏତେ ଭଲ ଲାଗିଲାନି। ଛଣା ଛଣି କିଣିଲି, ପାର୍ସଲ ନେଇକି ରାସ୍ତା ସାରା ଖାଇ ଖାଇ ଆସିଗଲୁ।